ଜୀବାଶ୍ମ ଇନ୍ଧନର ବିକଳ୍ପ ଇନ୍ଧନ ପାଇଁ ବୈଜ୍ଞାନିକମାନେ କରୁଛନ୍ତି ଅନୁସନ୍ଧାନ। ଅନୁସନ୍ଧାନ ସଫଳ ହେଲେ ଆଉ ରହିବ ନାହିଁ କୋଇଲା ଭଳି ଜୀବାଶ୍ମ ଇନ୍ଧନର ଆବଶ୍ୟକତା। ସାରା ବିଶ୍ୱରେ ଯେତେବେଳେ ଜଳବାୟୁ ପରିବର୍ତ୍ତନ ଏବଂ ଏହାର କାରଣରୁ ଆସୁଥିବା ସଙ୍କଟ ଉପରେ ଆଲୋଚନା ହେଉଛି, ସେତେବେଳେ ଜୀବାଶ୍ମ ଇନ୍ଧନ କାରଣରୁ ହେଉଥିବା କାର୍ବନ ଏମିସନ ବିଷୟକୁ ଅଣଦେଖା କରାଯାଇପାରିବ ନାହିଁ। ସାରା ବିଶ୍ୱରେ ହେଉଥିବା ପ୍ରଦୂଷଣର ମୁଖ୍ୟ କାରଣ ମଧ୍ୟରେ ଅଲଗା ଅଲଗା କାର୍ଯ୍ୟରେ ବ୍ୟବହୃତ ହେଉଥିବା ଜୀବାଶ୍ମ ଇନ୍ଧନ ମଧ୍ୟ ରହିଛି। ତେଣୁ ବୈଜ୍ଞାନିକମାନେ ସ୍ୱଚ୍ଛ ଇନ୍ଧନର ବିକଳ୍ପ ଖୋଜିବାରେ ଲଗାତାର ଅନୁସନ୍ଧାନ କରିବାରେ ଲାଗିଛନ୍ତି। ବ୍ରିଟେନର ବୈଜ୍ଞାନିକମାନେ ପରମାଣୁ ଉର୍ଜା କ୍ଷେତ୍ରରେ ଗତ କିଛିଦିନ ମଧ୍ୟରେ କରାଯାଇଥିବା ପ୍ରୟୋଗ ଫଳରେ ଆଶାର କିରଣ ଦେଖାଦେଇଛି। ଏହା ନ୍ୟୁକ୍ଲିୟର ଫିଶନ୍ ଠାରୁ ଅଲଗା ନ୍ୟୁକ୍ଲିୟର ଫ୍ୟୁଜନ୍ ପ୍ରକ୍ରିୟା ଉପରେ ଆଧାରିତ। ଏହି ପ୍ରକ୍ରିୟା ସୂର୍ଯ୍ୟ ଏବଂ ଅନ୍ୟ ତାରାମାନଙ୍କର ଉର୍ଜାର ସ୍ରୋତ। ଯଦି ଏହା ପ୍ରାୟୋଗିକ ରୂପେ ସଫଳ ରହେ, ତେବେ ଏହି ସ୍ରୋତକୁ ଆପଣା ଯାଇପାରିବ ଏବଂ ଏହାପରେ ଜୀବାଶ୍ମ ଇନ୍ଧନର ଆବଶ୍ୟକତା ଆଉ ପଡ଼ିବ ନାହିଁ। ନ୍ୟୁକ୍ଲିୟର ଫ୍ୟୁଜନ୍ର ପ୍ରକ୍ରିୟାରେ ଅସୀମ ଶକ୍ତି ତିଆରି ହୋଇଥାଏ। ସବୁଠାରୁ ବଡ଼ କଥା ହେଲା, ଏଥିରେ କାର୍ବନ ଏମିସନ୍ ଶୂନ ରହିଥାଏ। ଏହି ପ୍ରକ୍ରିୟାରେ ଗୋଟିଏ ସେକେଣ୍ଡରେ ଏତେ ଶକ୍ତି ମିଳିଥାଏ ଯେ ତାକୁ ସମ୍ଭାଳିବା କଠିନ ହୋଇଯାଇଥାଏ। ବୈଜ୍ଞାନିକମାନେ ଗତ କିଛି ବର୍ଷ ହେଲା ପ୍ରୟାସ କରୁଛନ୍ତି ଯେ ଫ୍ୟୁଜନ୍ ମାଧ୍ୟମରେ ଲଗାତାର କିଛି ସମୟ ଯାଏଁ ଉର୍ଜା ଉତ୍ପାଦନର ଉପାୟ ବାହାର କରାଯାଇପାରିବ। ବ୍ରିଟେନର ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ସେମାନେ ଲଗାତାର 5 ସେକେଣ୍ଡ ଯାଏଁ ଉର୍ଜା ଉତ୍ପାଦନ କରିବାରେ ସଫଳତା ପାଇଛନ୍ତି। ବର୍ତ୍ତମାନ ପାରମ୍ପରିକ ପରମାଣୁ ଉର୍ଜା ପ୍ଲାଣ୍ଟରେ ନ୍ୟୁକ୍ଲିୟର ଫିଶନ୍ ମାଧ୍ୟମରେ ଉର୍ଜା ଉତ୍ପାଦନ କରାଯାଇଥାଏ। ଏଥିରୁ ଯେଉଁ ରେଡିଓ ଆକ୍ଟିଭ୍ ୱେଷ୍ଟ ବାହାରିଥାଏ, ତାହା ପରିବେଶ ଓ ମନୁଷ୍ୟ ପାଇଁ ବଡ଼ ବିପଜ୍ଜନକ ହୋଇଥାଏ। ତେବେ ଏହାଠାରୁ ଅଲଗା ନ୍ୟୁକ୍ଲିୟର ଫ୍ୟୁଜନ୍ ପ୍ରକ୍ରିୟାରେ ଉତ୍ପାଦିତ ହେଉଥିବା ଉର୍ଜା ସୁରକ୍ଷିତ ହୋଇଥାଏ। ଇଂଲଣ୍ଡରେ ଏହି ପ୍ରକ୍ରିୟାରେ ଉର୍ଜା ଉତ୍ପାଦନ ପାଇଁ ପରୀକ୍ଷା ଚାଲିଛି। ଏହା ସହିତ ଜଡ଼ିତ ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି ଯେ ୟୁରୋ ଫ୍ୟୁଜନ୍ର ପରୀକ୍ଷା ପାଇଁ ମୋଟ 4800ରୁ ଉର୍ଦ୍ଧ ବୈଜ୍ଞାନିକମାନେ ଏହି କାମରେ ଲାଗିଛନ୍ତି ଏବଂ ସେମାନଙ୍କୁ ପ୍ରାରମ୍ଭିକ ସଫଳତା ମିଳିଛି। ଯଦି ଏହା ସମ୍ପୂର୍ଣ୍ଣ ରୂପେ ସଫଳ ହୁଏ, ତେବେ ଜୀବାଶ୍ମ ଇନ୍ଧନର ଆବଶ୍ୟକତା ଆଉ ରହିବ ନାହିଁ। ବନ୍ଦନା ରାୟଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।